ନମସ୍କାର। ଆଜି ଆମେ ଏକ ଏମିତି ଯାତ୍ରାରେ ବାହାରିବା, ଯୋଉଠି ସଙ୍ଗୀତ କେବଳ ମନୋରଞ୍ଜନ ନୁହେଁ, ବରଂ ଏକ ଆବେଗ। ଆମେ କଥା ହେବା ସେହି ସ୍ୱର ବିଷୟରେ, ଯିଏ କୋଟି କୋଟି ଓଡ଼ିଆଙ୍କ ହୃଦୟର ସ୍ପନ୍ଦନ ପାଲଟି ଯାଇଥିଲେ। ଏହା କେବଳ ଜଣେ ଗାୟକଙ୍କ କାହାଣୀ ନୁହେଁ, ଏହା ହେଉଛି ଓଡ଼ିଶାର ନିଜ ସ୍ୱରର କାହାଣୀ, ହ୍ୟୁମାନ ସାଗର। ସେହି ଦିନ ସନ୍ଧ୍ୟାରେ ଯେତେବେଳେ ଭୁବନେଶ୍ୱର ଏମ୍ସରୁ ଏ ଖବର ଆସିଲା, ସତେ ଯେମିତି ସମୟ କିଛି ପଳକ ପାଇଁ ଥମିଗଲା। ଯେଉଁ ସ୍ୱର ଲକ୍ଷ ଲକ୍ଷ ଲୋକଙ୍କୁ ହସାଉଥିଲା, କାନ୍ଦାଉଥିଲା ଆଉ କେତେବେଳେ ସାନ୍ତ୍ୱନା ବି ଦେଉଥିଲା, ସେହି ସ୍ୱରଟି ସବୁଦିନ ପାଇଁ ନୀରବ ହୋଇଗଲା। ମାତ୍ର 34 ବର୍ଷ, ବୋଧହୁଏ ଏକ ଅଧାଲେଖା କବିତା, ଗୋଟେ ଅସମ୍ପୂର୍ଣ୍ଣ ଗୀତ। ଆସନ୍ତୁ, ଏହି କାହାଣୀର ଆରମ୍ଭ ଠିକ୍ ସେଇଠୁ କରିବା, ଯେଉଁଠି ସବୁକିଛି ଶେଷ ହୋଇଥିଲା, ଯେଉଁଠି ଗୋଟିଏ ସ୍ୱରର ଯାତ୍ରା ସିନା ସରିଗଲା, କିନ୍ତୁ ଏକ କିମ୍ବଦନ୍ତୀର କାହାଣୀ ଆରମ୍ଭ ହେଲା। ଭାବି ଦେଖନ୍ତୁ ସେ ଦୃଶ୍ୟକୁ। ହସ୍ପିଟାଲ ଭିତରେ ମନିଟରଗୁଡ଼ିକ ଧୀରେ ଧୀରେ ଶାନ୍ତ ପଡ଼ିଯାଉଥିଲା ଆଉ ବାହାରେ ଶହ ଶହ ପ୍ରଶଂସକ ଛଳଛଳ ଆଖିରେ ତାଙ୍କରି ଗୀତ ଗୁଣୁଗୁଣୁ ହୋଇ ପ୍ରାର୍ଥନା କରୁଥିଲେ। ଗୋଟେ ପଟେ ନୀରବତା ଆଉ ଅନ୍ୟପଟେ ସେହି ନୀରବତାକୁ ଭାଙ୍ଗିବା ପାଇଁ ସଙ୍ଗୀତର ଏକ ଶେଷ ଚେଷ୍ଟା। କିନ୍ତୁ ଏହି କାହାଣୀର ଶେଷ ଯେତିକି ଦୁଃଖଭରା, ତାର ଆରମ୍ଭ ସେତିକି ଆଶା ଆଉ ସ୍ୱପ୍ନରେ ପରିପୂର୍ଣ୍ଣ ଥିଲା। ତେବେ ଚାଲନ୍ତୁ, ସମୟର ଚକକୁ ଟିକେ ପଛକୁ ବୁଲାଇବା, ସେହି ସ୍ଥାନକୁ ଫେରିଯିବା, ଯୋଉଠୁ ଏ ସ୍ୱର ଜନ୍ମ ନେଇଥିଲା। ଟିଟିଲାଗଡ଼, ପଶ୍ଚିମ ଓଡ଼ିଶାର ଏକ ଛୋଟ ସହର, ଯାହା ନିଜର ଉତ୍ତାପ ପାଇଁ ପରିଚିତ। ହେଲେ ସେତେବେଳେ କିଏ ଜାଣିଥିଲା ଯେ ଏଇ ମାଟିରୁ ଜନ୍ମ ନେଇଥିବା ଗୋଟିଏ ସ୍ୱର ଦିନେ ପୁରା ଓଡ଼ିଶାର ହୃଦୟକୁ ନିଜ ଆବେଗରେ ଜୁଡୁବୁଡୁ କରିଦେବ? ହ୍ୟୁମାନଙ୍କ ପାଇଁ ସଙ୍ଗୀତ କେବଳ ଏକ କଳା ନଥିଲା, ଏହା ତାଙ୍କ ପରିବାରର ପରିଚୟ ଥିଲା, ତାଙ୍କ ରକ୍ତରେ ଥିଲା। ଯେଉଁ ଘରେ ସକାଳ ହାରମୋନିୟମର ସୁରରୁ ଆରମ୍ଭ ହୁଏ ଆଉ ରାତି ତବଲାର ତାଳରେ ସରେ, ସେମିତି ଏକ ପରିବେଶରେ ସେ ବଢ଼ିଥିଲେ। କହିବାକୁ ଗଲେ ସଙ୍ଗୀତ ତାଙ୍କ ପାଇଁ ନିଶ୍ୱାସ ପ୍ରଶ୍ୱାସ ଭଳି ଥିଲା। ଆଉ ଟିଟିଲାଗଡ଼ର ସେହି ସଙ୍ଗୀତମୟ ପରିବେଶରୁ ବାହାରି ସେହି ସ୍ୱର ଏବେ ପୁରା ଓଡ଼ିଶାର ମଞ୍ଚକୁ ଜୟ କରିବାକୁ ପ୍ରସ୍ତୁତ ହେଉଥିଲା। ଏହା ଥିଲା ଏକ ତାରକାର ଉଦୟର କାହାଣୀ, ଏକ ପ୍ରତୀକର ଜନ୍ମର କାହାଣୀ। 2012 ମସିହା। ଟିଟିଲାଗଡ଼ରୁ ଆସିଥିବା ଜଣେ ସାଧାରଣ ଯୁବକ ଏକ ଏମିତି ମଞ୍ଚରେ ପାଦ ଦେଲେ, ଯାହା ତାଙ୍କ ଭାଗ୍ୟକୁ ସବୁଦିନ ପାଇଁ ବଦଳାଇ ଦେଲା, ଭଏସ୍ ଅଫ୍ ଓଡ଼ିଶା। ଏହା କେବଳ ଏକ ଟ୍ରଫି ଜିତିବା ନଥିଲା, ଏହା ଥିଲା ପୁରା ଓଡ଼ିଶାର ହୃଦୟକୁ ଜିତିବାର ପ୍ରଥମ ପାଦ। ହେଲେ କେବଳ ପୁରସ୍କାର କିମ୍ବା ହିଟ୍ ଗୀତ ତ ଅନେକ ଦିଅନ୍ତି, କିନ୍ତୁ ହ୍ୟୁମାନଙ୍କ ସ୍ୱରରେ ଏମିତି କ'ଣ ଯାଦୁ ଥିଲା ଯେ ତାହା କୋଟି କୋଟି ଓଡ଼ିଆଙ୍କ ଆବେଗ ସହିତ ଏତେ ଗଭୀର ଭାବରେ ଯୋଡ଼ି ହୋଇଗଲା? ତାଙ୍କ ସ୍ୱରରେ ଏକ ଅଜବ କଶିଶ ଥିଲା। ଏକା ସାଙ୍ଗରେ କୋହ ବି ଥିଲା ଆଉ ଭକ୍ତି ବି ଥିଲା। ସେଥିପାଇଁ ତ ସେ କେବଳ ଜଣେ ଗାୟକ ହୋଇ ରହିଲେନି, ସେ ପାଲଟିଗଲେ ଓଡ଼ିଶାର ଯୁବପିଢ଼ିର ବିରହର ସ୍ୱର। ଯେତେବେଳେ ବି କାହାର ହୃଦୟ ଭାଙ୍ଗୁଥିଲା, ପ୍ଲେଲିଷ୍ଟରେ କେବଳ ଗୋଟିଏ ହିଁ ନାଁ ବାଜୁଥିଲା, ହ୍ୟୁମାନ ସାଗର। ଯେତେବେଳେ ଜଣେ ତାରକା ସଫଳତାର ଆକାଶରେ ଉଡ଼େ, ସେତେବେଳେ ତା ଜୀବନରେ କେବଳ ଆଲୋକ ନୁହେଁ, ଝଡ଼ ବି ଆସେ। ଆଉ ଖ୍ୟାତିର ଏହି ଝଡ଼ରୁ ହ୍ୟୁମାନ ସାଗର ମଧ୍ୟ ବାଦ ପଡ଼ିନଥିଲେ। ଗୋଟିଏ ପଟେ ଥିଲେ ସୁପରଷ୍ଟାର ହ୍ୟୁମାନ, ଯାହାଙ୍କ ଗୀତରେ ସାରା ଓଡ଼ିଶା ଝୁମୁଥିଲା, ଆଉ ଅନ୍ୟପଟେ ଥିଲେ ଜଣେ ସାଧାରଣ ମଣିଷ, ଜଣେ ସ୍ୱାମୀ, ଜଣେ ପିତା। ତାଙ୍କ ଜୀବନରେ ଆସିଥିବା ବ୍ୟକ୍ତିଗତ ଝଡ଼ ତାଙ୍କୁ ଲୋକଙ୍କ ଆଗରେ ଜଣେ ମଣିଷ ଭାବରେ ଠିଆ କରାଇଲା। ଆଉ ସବୁ ବିବାଦ ପରେ ସେ ଶେଷରେ ପରିବାରକୁ ହିଁ ବାଛିଥିଲେ। ସବୁକିଛି ଠିକ୍ ହେବାର ହିଁ ଥିଲା, କିନ୍ତୁ ବୋଧହୁଏ ନିୟତିର ଖେଳ କିଛି ଅଲଗା ଥିଲା। ସମୟ ଆସି ସେହି ମୋଡ଼ରେ ପହଞ୍ଚିଗଲା, ଯେଉଁଠୁ ଆମେ ଏ କାହାଣୀ ଆରମ୍ଭ କରିଥିଲୁ। ଜୀବନର ସବୁଠୁ କଠିନ ଆଉ ଅନ୍ତିମ ଗୀତଟି ଆରମ୍ଭ ହେବାକୁ ଯାଉଥିଲା। ହଠାତ୍ ତାଙ୍କ ସ୍ୱାସ୍ଥ୍ୟ ଏମିତି ଭାଙ୍ଗି ପଡ଼ିଲା, ଯେମିତି କୌଣସି ବଡ଼ ଝଡ଼ ଆସି ସବୁକିଛିକୁ ଛାରଖାର କରିଦେଲା। ଡାକ୍ତରମାନେ ତାଙ୍କୁ ବଞ୍ଚାଇବା ପାଇଁ ଶେଷ ପର୍ଯ୍ୟନ୍ତ ଚେଷ୍ଟା କଲେ, କିନ୍ତୁ ଶରୀରର ଅଙ୍ଗପ୍ରତ୍ୟଙ୍ଗ ଗୋଟିଏ ପରେ ଗୋଟିଏ ହାର ମାନି ଯାଉଥିଲା। ଏହା ଥିଲା ଏକ ଲଢ଼େଇ, ସମୟ ସହିତ ଆଉ ନିୟତି ସହିତ। ସେହି କିଛି ଦିନ ପାଇଁ ପୁରା ଓଡ଼ିଶାର ପ୍ରାର୍ଥନା, ଆଶା ଆଉ ବିଶ୍ୱାସ ସବୁକିଛି ଯେମିତି ଗୋଟିଏ ଜାଗାରେ କେନ୍ଦ୍ରୀଭୂତ ହୋଇଯାଇଥିଲା, ଏମ୍ସ ଭୁବନେଶ୍ୱର। ସମସ୍ତଙ୍କ ମନରେ ବାସ୍ ଗୋଟିଏ ହିଁ ଆଶା ଥିଲା, ହୁଏତ କୌଣସି ଚମତ୍କାର ହୋଇଯାଉ ଆଉ ସେମାନଙ୍କର ପ୍ରିୟ ଗାୟକ ଫେରି ଆସନ୍ତୁ। ହେଲେ ସବୁ ପ୍ରାର୍ଥନା ସତ୍ତ୍ୱେ ସେହି ସ୍ୱର ଶାନ୍ତ ପଡ଼ିଗଲା, କିନ୍ତୁ ନିଜ ପଛରେ ଛାଡ଼ିଗଲା ଏକ ଏମିତି ଉତ୍ତରାଧିକାର, ଯାହା ସମୟର ସୀମାକୁ ପାର କରି ସବୁଦିନ ପାଇଁ ଅମର ହୋଇ ରହିବ। ତାଙ୍କ ଦେହାନ୍ତରେ ପୁରା ରାଜ୍ୟ ଶୋକରେ ବୁଡ଼ି ଯାଇଥିଲା। ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଏହି ଗୋଟିଏ ବାକ୍ୟ ହିଁ କହିଦେଉଥିଲା ଯେ ଓଡ଼ିଶାର ସଂସ୍କୃତି ପାଇଁ ହ୍ୟୁମାନ ସାଗର କେତେ ମୂଲ୍ୟବାନ ଥିଲେ। ଯଦି ଆମେ ଓଡ଼ିଶାରେ ବଡ଼ ହୋଇଛେ, ତେବେ ତାଙ୍କ ସ୍ୱର ଆମ ଜୀବନର ପ୍ରତିଟି ମୁହୂର୍ତ୍ତର ସାକ୍ଷୀ ହୋଇ ରହିଛି। ବାହାଘରର ଡିଜେ ହେଉ କିମ୍ବା ଏକାନ୍ତରେ ବସ୍ ଯାତ୍ରା, ହଷ୍ଟେଲ ରାତିର ଗୀତ ହେଉ କିମ୍ବା ଭଜନ ସନ୍ଧ୍ୟା, ତାଙ୍କ ସ୍ୱର ଆଜି ବି ଆମ ସାଙ୍ଗରେ ଅଛି। ତାଙ୍କର ପ୍ରକୃତ ଉତ୍ତରାଧିକାର ଆଲବମ୍ରେ ନୁହେଁ, ବରଂ ଓଡ଼ିଶାର ଜନଜୀବନରେ ବୁଣି ହୋଇ ରହିଛି। ହ୍ୟୁମାନ ସାଗର ଶାରୀରିକ ଭାବରେ ଆଜି ଆମ ସହ ନାହାନ୍ତି ସତ, କିନ୍ତୁ ତାଙ୍କ ସ୍ୱର, ତାଙ୍କ ସଙ୍ଗୀତ ଆଉ ତାଙ୍କ ସ୍ମୃତି ସବୁବେଳେ ଓଡ଼ିଶାର ପବନରେ ପ୍ରତିଧ୍ୱନିତ ହେଉଥିବ, କାରଣ ସେ କେବଳ ଏକ ସ୍ୱର ନଥିଲେ, ସେ ଥିଲେ ଏକ ଆବେଗ, ଆଉ ଆବେଗ କେବେ ମରେନା।